ଆଜି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆଜିର ଏଇ ପବିତ୍ର ଦିନରେ ଆଜି ସବୁଜ ବାହିନୀର କର୍ମକର୍ତ୍ତା ମାନେ ଆମେ ଏକାଠି ହେଇଥିଲୁ। ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା ଏଇ ପବିତ୍ର ସ୍ୱାଧୀନତା ଦିବସ। ତା ମଧ୍ୟରୁ ଗୋଟେ ମୁଖ୍ୟ କାର୍ଯ୍ୟ ଥିଲା ସଏଲ କନଜରଭେସନ, ମୃତ୍ତିକା ସଂରକ୍ଷଣ। ମୃତ୍ତିକା ସଂରକ୍ଷଣ ପାଇଁ ଆମେ ପଦକ୍ଷେପ ଏହା ନେଇଥିଲୁ କି ଆମ ଏଇ ଯୋଉ ମହାପର୍ବତ ମାମୁଁ ମଣଜା ପାହାଡ଼ ଆମେ ଦେଖିପାରୁଛେ, ଏଇ ଆମ ମାନେ ବିପରୀତ ପାର୍ଶ୍ୱରେ ରହିଛି। ଏଇ ମାମୁଁ ମଣଜା ପାହାଡ଼ର ପ୍ରଚୁର ପରିମାଣରେ ବର୍ଷା ପାଣି, ଯେତେବେଳେ ବର୍ଷା ହୋଇଥାଏ, ପ୍ରଚୁର ପରିମାଣରେ ବର୍ଷା ପାଣି ଏଇ ଧୋଡ଼ା ଦେଇ ଯାଇଥାଏ ଆଗକୁ ଆଗକୁ। ଆପଣ ଦେଖିପାରୁଥିବେ, ଏଇ ଧୋଡ଼ା ଯେଭଳି ମୃତ୍ତିକା କ୍ଷୟ ହୋଇ ଗୋଟେ ଡ୍ରେନ୍ ଭଳିଆ, ଗୋଟେ ପ୍ରାକୃତିକ ଡ୍ରେନ୍ ଭଳିଆ ଏଇଟା ସୃଷ୍ଟି ହେଇଛି, ଯୋଉଟା କି ବାରମ୍ବାର ପାଣି ଯିବା ଦ୍ୱାରା ଅଧିକରୁ ଅଧିକ ଗର୍ତ୍ତ ହୋଇଥାଏ। ଏବଂ ଏଇ ଗର୍ତ୍ତ ହେଲା ଦ୍ୱାରା ଆମର ସାଇଡରେ ଅଛି ଗଛ ଏବଂ ରାସ୍ତା ମଧ୍ୟ ଅଛି ସାଇଡରେ, ଏ ରାସ୍ତାକୁ କ୍ଷତି ପହଞ୍ଚାଇଥାଏ। ତାକୁ ସୁରକ୍ଷା ଦେବା ପାଇଁ ଆଜି ଆମେ ପଥର ପ୍ୟାକିଂ କରିଥିଲୁ। ପଥର ପ୍ୟାକିଂ ଧାଡ଼ି ପ୍ରଣାଳୀରେ ପଥର ପ୍ୟାକିଂ କରାଯାଇଥିଲା, ଯୋଉଟା କି କଲେଜ ପିଲାମାନେ, ସ୍କୁଲ ପିଲାମାନେ ଆସିଥିଲେ। ଆମ ପାଖରେ ଅଛି ମାମୁଁ ମଣଜା ପାହାଡ଼। ସେଇ ମାମୁଁ ମଣଜା ପାହାଡ଼ରୁ ଛୋଟ ଛୋଟ ପଥର ଆଣି ସମସ୍ତେ ସଂଗ୍ରହ କରି, ଯେମିତି ଗୁଣ୍ଡୁଚି ମୂଷାର ଶକ୍ତି ବଳରେ ପ୍ରଭୁ ଶ୍ରୀରାମ ସେତୁ ବାନ୍ଧିଥିଲେ ଲଙ୍କାକୁ, ସେଇଭଳି ଆମେ ଏକ ଛୋଟ ପ୍ରୟାସ କରିଥିଲୁ, ଯାହାଫଳରେ ଆଜି ଗୋଟେ ଭଲ ପରିଣତି ଦେଖିବାକୁ ମିଳିଛି, ଯୋଉଟା କି ଗୋଟେ ସୁନ୍ଦର ପଥର ପ୍ୟାକିଂ ଏଠି ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡେ ପଥର ପଡିଛି, ସୁନ୍ଦର ପଥର ପ୍ୟାକିଂ ହେଇଛି, ଯାହାକି ଆଗାମୀ ଦିନରେ ମୃତ୍ତିକା କ୍ଷୟକୁ ଅବରୋଧ କରିବ ଏବଂ ମୃତ୍ତିକା କ୍ଷୟ ମଧ୍ୟ ହବ ନାହିଁ। ଏଇ ଜାଗାରେ ପାଣିର ସ୍ରୋତ କମିବ ଧୀରେ ଧୀରେ, ଯାହାଫଳରେ ମୃତ୍ତିକା କ୍ଷୟ ହବ ନାହିଁ କି ଧୋଡ଼ାର ଗର୍ତ୍ତ ଆଉ ବେଶୀ ବଢିବ ନାହିଁ। ଏହା ହିଁ ଥିଲା ଆଜିର ମୁଖ୍ୟ କାର୍ଯ୍ୟକ୍ରମ। ଧନ୍ୟବାଦ। ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସରେ ଆମ ସବୁଜ ବାହିନୀର କର୍ମୀମାନେ ଆମେ ସମସ୍ତେ ଆଜି ଆସିଥିଲୁ। ଆଜି ଏହି ମହାପର୍ବତ ପାଦଦେଶରେ ଯୋଉ ଆମର ମୃତ୍ତିକା କ୍ଷୟ ହଉଛି, ଯୋଉଟା କି ବର୍ଷା ପାଣି ଯୋଉ ଆସୁଛି, ଆପଣ ଦେଖିପାରୁଥିବେ, ଏଇ ଗୋଟେ ବର୍ଷା ପାଣି ଆସିକି ଏସବୁ ଧୋଡା ବଡ ବଡ, ମାନେ କଣ କହନ୍ତି ତାକୁ, ପୁରା ଗର୍ତ୍ତ କରିଦଉଛି। ତ ସେଥିପାଇଁ ଆମେ ତାକୁ କେମିତି ନ ହବ ସେଇ ଜିନିଷଟା, ସେଥିପାଇଁ ଆମେ ଏଠି ପଥର ପକେଇଛୁ, ପଥର ବ୍ୟାରିଂ କରିଛୁ ଏଠି। ତା ଦ୍ୱାରା କଣ ହବ ନା ପାଣି ଆସିବ, ପାଣି ଆସିକି ପଥରରେ ମାଡ଼ ହବ, ଯୋଉଟା କି ମୃତ୍ତିକା ଆସି ଯୋଉଟା ଭାସି ଆସେ, ସେଟା ଏଠି ଏତେ ପରିମାଣରେ ନ ହେଇକି ଯୋଉଟା କି ଆମର ମୃତ୍ତିକା କ୍ଷୟ ବେଶୀ ହବନି। ତା ସହିତ ଆମେ ଏଟା କରିବା ଦ୍ୱାରା ଆମର କଣ କି ଆଗରେ ଆମର ଅଛି ରଜ ମଣ୍ଡପ ଯୋଉଟା ଅଛି, ଯୋଉଠି କି ଆମର ମହାପର୍ବ ଯୋଉ ରଜ ମହୋତ୍ସବ ପାଳନ ହୁଏ ପ୍ରତ୍ୟେକ ବର୍ଷ, ସେଟା ଯୋଉଟା କି କ୍ଷତିଗ୍ରସ୍ତ ହଉଛି ପ୍ରତ୍ୟେକ ବର୍ଷ। ଆମ ପ୍ରତ୍ୟେକ ବର୍ଷ ଆମକୁ ମାଟି ପକେଇବାକୁ ପଡୁଛି, ଯୋଉଟା କି ନ ହେବା ପାଇଁ ଏଟା ଗୋଟେ ପ୍ରଥମ ପର୍ଯ୍ୟାୟ ଆମେ କରିଛୁ ଏଇ ହାଇଟ୍ ର। ୟା ପରେ କିଛି ବର୍ଷ ପରେ ଯେତେବେଳେ ମାଟି ଏଇ ଲେବୁଲର ହେଇଯିବ, ତାପରେ ପୁଣି ଆମେ ତାକୁ ହାଇଟ୍ କରିବୁ। ଏଇଟା ଆମ ପ୍ରତ୍ୟେକ ବର୍ଷ ଆମ ସବୁଜ ବାହିନୀ ଦ୍ୱାରା ଏଇ ଇନିସିଏଟିଭ ନିଆଯାଏ। ପ୍ରତ୍ୟେକ ବର୍ଷ ଆମେ ଏଇ ଜିନିଷ କରୁ। ପ୍ରତ୍ୟେକ ବର୍ଷ ଆମେ ଗଛ ଲଗେଇବା ସହିତ ଏଇ ଜିନିଷଟା ମଧ୍ୟ ଆମେ କରୁ, ଯୋଉଟା କି ଆମର ନେସେସାରୀ ଜିନିଷଟା। ଆମେ ଏପଟେ ଗଛ ମଧ୍ୟ ଦେଖିପାରୁଥିବେ ଆପଣ। ଆମେ ବନ୍ଧକୁ ଏପଟେ ସେଫ୍ଟି ଦେବା ପାଇଁ ଆମେ ମଧ୍ୟ ଏପଟେ ଗଛ ବି ଲଗେଇଛୁ ଦି ପଟ ସାଇଡରେ, ଯୋଉଟା କି ଏଇ ମାଟିକୁ ଜାବୁଡି ଧରିବ ତା ଚେର ଗୁଡିକ। ତ ଆମର ଏଇ ପ୍ରୋଗ୍ରାମ ସହିତ ଏଇ ପ୍ରୋଗ୍ରାମ ଆମର ସବୁବେଳେ ହୋଇଥାଏ, ସବୁ ବର୍ଷ ଏଟା ହୁଏ। ଆଉ ମଧ୍ୟ ଆମେ ବର୍ଷକୁ ମାନେ 10ରୁ 15 ଜାଗାରେ ଆମେ ଏଇଟା କରୁ। ଏ ବର୍ଷ ମଧ୍ୟ ଆମେ ଆରମ୍ଭ କରିଦେଇଛୁ ଏଇ ଜାଗା କାମଟିକୁ।